ହ୍ୟାଲୋ ପିଲାମାନେ, ଆମେ ଆଜି ଶିଖିବା କେମିତି ସଂସ୍କୃତ ଅନୁବାଦ କରାଯାଏ। ଓଡ଼ିଆରୁ ସଂସ୍କୃତକୁ ଅନୁବାଦ କରାଯାଏ। ସଂସ୍କୃତକୁ ଅନୁବାଦ କରିବା ପୂର୍ବରୁ ଆମକୁ ପ୍ରଥମେ କିଛି ଜିନିଷ ଜାଣିବା ଦରକାର। ବିଭକ୍ତି କେତେ ପ୍ରକାର, ବଚନ କେତେ ପ୍ରକାର, ଲକାର କେତେ ପ୍ରକାର, ଏସବୁ ଜିନିଷ ନିହାତି ଜାଣିବା ଆବଶ୍ୟକ। ପ୍ରଥମେ ଆମେ ଦେଖିବା ବଚନ କେତେ ପ୍ରକାର। ବଚନ ତୁମେମାନେ ଜାଣିଛ ପିଲାମାନେ, ବଚନ ହେଲା ତିନି ପ୍ରକାର। କ'ଣ କ'ଣ ନା ଏକ ବଚନ, ଦୁଇ ବଚନ, ବହୁବଚନ। ଏକ ବଚନ କହିଲେ ଏକଟିକୁ ବୁଝାଏ, ଦୁଇ ବଚନ ମାନେ ଦୁଇଟି, ବହୁବଚନ ହେଲା ଦୁଇରୁ ଅଧିକ। ଦୁଇରୁ ଅଧିକ ଯଦି ତିନୋଟି ବି ହୁଏ ତାହା ମଧ୍ୟ ବହୁବଚନରେ ଯିବ। ତାପରେ ଆମେ ଜାଣିବା ବିଭକ୍ତି। ବିଭକ୍ତି ହେଉଛି 7 ପ୍ରକାର। କ'ଣ କ'ଣ ନା ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମ ବିଭକ୍ତି। ସେଇଭଳି ଭାବରେ ଆମର ହେଉଛି ପୁରୁଷ ହେଉଛି 3 ପ୍ରକାର। ପୁରୁଷ 3 ପ୍ରକାର। କ'ଣ କ'ଣ ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଯେମିତି ଆମେ ଇଂରାଜୀରେ ପଢ଼ିଛେ ପୁରୁଷ 3 ପ୍ରକାର, first person, second person, third person, ସେମିତି ସଂସ୍କୃତରେ ମଧ୍ୟ ପୁରୁଷ 3 ପ୍ରକାର। ଫାଷ୍ଟ ପର୍ସନ୍ ଯେମିତି ଆମର I, we ଇଂରାଜୀରେ, ସେମିତି ଆମର କିନ୍ତୁ ସଂସ୍କୃତରେ ହେଉଛି ଉତ୍ତମ ପୁରୁଷ। କାହାକୁ କୁହାଯାଏ ନା ମୁଁ, ଆମ୍ଭେମାନେ। ଉତ୍ତମ ପୁରୁଷ ହେଉଛି ମୁଁ, ଆମ୍ଭେ, ଆମ୍ଭେମାନେ। ମଧ୍ୟମ ପୁରୁଷ ହେଲା ତୁମେ, ତୁମ୍ଭେମାନେ। ପ୍ରଥମ ପୁରୁଷ ହେଲା ମୁଁ ଆଉ ତୁମେକୁ ଛାଡ଼ିଲା ପରେ ଅବଶିଷ୍ଟ ଯାହା ରହିଲା ତାହା ହେଲା ପ୍ରଥମ ପୁରୁଷ। ଅର୍ଥାତ୍ ଉତ୍ତମ ପୁରୁଷରେ ଅସ୍ମତ୍ ଶବ୍ଦର ବ୍ୟବହାର ହୋଇଥାଏ, ମଧ୍ୟମ ପୁରୁଷରେ ଯୁଷ୍ମତ୍ ଶବ୍ଦର ବ୍ୟବହାର ହୋଇଥାଏ ଏବଂ ପ୍ରଥମ ପୁରୁଷରେ ତତ୍, ଯେତେବେଳେ ସେ ସେମାନେ ଥାଆନ୍ତି ତତ୍ ଶବ୍ଦର ବ୍ୟବହାର ହୋଇଥାଏ, ବାଳକ ଶବ୍ଦ ବ୍ୟବହାର ହୋଇଥାଏ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅସ୍ମତ୍ ଯୁଷ୍ମତକୁ ଛାଡ଼ିଲା ପରେ ଆଉ ଯାହା ରହିଲା ସବୁ ହେଲା ପ୍ରଥମ ପୁରୁଷ। ତାପରେ ହେଉଛି ଆମର ସଂସ୍କୃତ ଅନୁବାଦ ପାଇଁ ଆମେ ବଚନ ଜାଣିଲେ, ପୁରୁଷ ଜାଣିଲେ। ତାପରେ ହେଉଛି ଆମେ ଦେଖିବା ଲକାର। ଲକାର କେତେ ପ୍ରକାର ନା ଲକାର ହେଲା 5 ପ୍ରକାର। ଲକାର ହେଉଛି 5 ପ୍ରକାର। କ'ଣ କ'ଣ? ଏକରେ ହେଲା ଲଟ୍ ଲକାର, ଅର୍ଥାତ୍ ବର୍ତ୍ତମାନ କାଳ। ବର୍ତ୍ତମାନ କାଳ ଆମେ କେମିତି ଜାଣିବା ନା ବାକ୍ୟର ଶେଷରେ ଯଦି ଛ, ଛା, ଛି, ଛନ୍ତି ଥାଏ ତାହା ହେଲା ଲଟ୍ ଲକାର। 2ରେ ହେଲା ଲଙ୍ଗ ଲକାର, ଅତୀତ କାଳ। ଅତୀତ କାଳ କେମିତି ଜାଣିବା? ଅତୀତ କାଳ ହେଉଛି ବାକ୍ୟର ଶେଷରେ ଯଦି ଲ, ଲା, ଲି, ଲେ ଥାଏ ତାହା ହେଲା ଅତୀତ କାଳ। 3ରେ ହେଉଛି ଲୁଟ୍ ଲକାର। ଲୁଟ୍ ଲକାର ଅର୍ଥ ହେଲା ଭବିଷ୍ୟତ କାଳ। ଭବିଷ୍ୟତ କାଳ ସେମିତି ବ, ବା, ବି, ବୁ ଥିଲେ ଶେଷରେ ବ ଉଚ୍ଚାରଣ ଆସୁଥିବ, ସେଇଟା ହେଲା ଲୁଟ୍ ଲକାର, ଭବିଷ୍ୟତ କାଳ। 4 ହେଲା ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାର କେଉଁଠି ବ୍ୟବହାର ହୁଏ ନା ଉଚିତ ଓ ସମ୍ଭାବନା ଅର୍ଥରେ। ଯେପରିକି ସେ ପଢ଼ିବା ଉଚିତ, ସେ ଖାଇବା ଉଚିତ, ଉଚିତ ଶବ୍ଦ ଲାଗିଥିବ। ଆଉ ସମ୍ଭାବନା ଅର୍ଥରେ କ'ଣ ନା ସେ କାମଟା ହେଇପାରେ ନ ହେଇପାରେ, ଆଜି ବର୍ଷା ହେଇପାରେ ନ ହେଇପାରେ, ତେଣୁ ସେଠି ସମ୍ଭାବନା ଅର୍ଥରେ। 5ରେ ହେଲା ଲୋଟ୍ ଲକାର। ଲୋଟ୍ ଲକାର ହେଲା ଆଦେଶ ଓ ଅନୁରୋଧ ଅର୍ଥରେ। ଯଦି ଆଦେଶ ଦିଆଯାଉଥାଏ, ପିଲାମାନେ ସେଠାକୁ ଯାଅ, ଆଦେଶ ଦିଆଗଲା, ସେଠି ଲୋଟ୍ ଲକାର ହେବ। ଧର ଅନୁରୋଧ କରାଗଲେ, ଆପଣ ଏଠାକୁ ଆସନ୍ତୁ, ଆପଣ ବସନ୍ତୁ, ଅନୁରୋଧ କରାଗଲା, ତେଣୁ ସେଠି ଅନୁରୋଧ ଅର୍ଥରେ ଲୋଟ୍ ଲକାର ହେଲା। ଆଜି ପାଇଁ ଏତିକି। ଯଦି ମୋର ଶିକ୍ଷାଦାନ ପ୍ରଣାଳୀଟା ତୁମମାନଙ୍କୁ ଭଲ ଲାଗୁଥାଏ, ଆଉ ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରିବ ଏବଂ ସେୟାର କଲେ ମୁଁ ଜାଣିବି ଯେ ତୁମର ଇଣ୍ଟରେଷ୍ଟ ହେଉଛି ଆହୁରି ଅଧିକ ବୁଝିବା ପାଇଁ। ମୁଁ ଆହୁରି ଭଲ ଭାବରେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି, ତୁମମାନଙ୍କୁ ଭଲ ଲାଗିଲା ଭଳି ଏବଂ ସରଳ ଭାବରେ ବୁଝିବା ପାଇଁ ଆହୁରି ଅଧିକ ଭିଡ଼ିଓ କରିବି।